ଆଜି ପୁରୀବାସୀଙ୍କ ପାଇଁ ଜଗା ଦର୍ଶନକୁ ନେଇ ଆସିବ ନୂଆ ଏସଓପ। ବିଭିନ୍ନ ସ୍ତରରୁ ଦାବି ପରେ ଆଜି ପୁରୀବାସୀଙ୍କ ଶ୍ରୀମନ୍ଦିର ପ୍ରବେଶ ନେଇ ଆସିବ ନୂଆ ଗାଇଡ୍ଲାଇନ। ଦିନ 12ଟାରେ ଭର୍ଚୁଆଲ ଯୋଗେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇ ପୁରୀ ବାସିନ୍ଦା ଶ୍ରୀମନ୍ଦିର ଯିବା ସମ୍ଭବପର ନୁହେଁ ବୋଲି ଅଭିଯୋଗ ହୋଇଥିଲା ଏବଂ ପୁରୀର ସମସ୍ତ ଅଧିବାସୀ ମଧ୍ୟ ଡବଲ ଡୋଜ୍ ଟିକା ନେଇନାହାନ୍ତି, ତେଣୁ ଏଭଳି ସ୍ଥଳେ ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହୁଛନ୍ତି। କଟକଣା ଭିତରେ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ବୈଠକରେ ନିଷ୍କର୍ଷ ଆସିବା।